ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଅପଲୋଡ଼ ହୋଇଥିବା ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେକୁ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା କଳିଯୁଗର ଅନ୍ତ କେମିତି ହେବ। ଯେତେବେଳେ ମହିଳାମାନଙ୍କ ମଧ୍ୟରେ ଆସିବ ଏହି ପରିବର୍ତ୍ତନ, ସେତେବେଳେ ହେବ କଳିଯୁଗର ଅନ୍ତ। ଜାଣନ୍ତୁ କିପରି ହେବ କଳିଯୁଗର ଅନ୍ତ। ଆସନ୍ତୁ ଦେଖିବା। ଦୁନିଆର ଅନ୍ତ ହେବାର ଖବର ଆପଣ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ପଢ଼ୁଥିବେ, ଶୁଣିଥିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁନିଆ ଯେଉଁଠିକି ସେଇଠି ରହିଛି। ଧାର୍ମିକ ଗ୍ରନ୍ଥର ମଧ୍ୟ ଉଲ୍ଲେଖ ରହିଛି, ସର୍ବନାଶ ସୁନିଶ୍ଚିତ ଅଟେ। କିନ୍ତୁ ଏହାର କାରଣ ପ୍ରତ୍ୟେକ ଧର୍ମଗ୍ରନ୍ଥରେ ଅଲଗା ଅଲଗା ଉଲ୍ଲେଖ ରହିଛି। ଭଗବାନ ବିଷ୍ଣୁ ହେଉଛନ୍ତି ସଂସାରର ପରିଚାଳକ, ଅର୍ଥାତ୍ ରକ୍ଷକ ଅଟନ୍ତି। ପରିଚାଳନା ଦାୟିତ୍ୱ ହେଉଛି ମହାଦେବଙ୍କର। ତେବେ ଭଗବାନ ବିଷ୍ଣୁ ଗୀତାରେ କିଛି ଏହିପରି କଥା କହିଛନ୍ତି, ଯାହା ଅନୁସୂୟାରେ ମହିଳାଙ୍କର ଏହି ସବୁ ଗୁଣରେ ପରିବର୍ତ୍ତନ ହେଲେ ଜାଣିବେ କି କଳିଯୁଗର ଅନ୍ତ ହେଉଛି। ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ କଳିଯୁଗର ଆରମ୍ଭ ପ୍ରଥମେ ମହିଳାଙ୍କ ବାଳରୁ ହୋଇଥିଲା। ଯେ ବାଳକୁ ନାରୀଙ୍କର ଶୃଙ୍ଗାର କହିଥାନ୍ତି, ସେହି ବାଳକୁ କଳିଯୁଗରେ ମହିଳାମାନେ କାଟିବେ। ଭଗବାନ ବିଷ୍ଣୁ କହିଥିଲେ, ଯେତେବେଳେ ଲୋକ ନିଜ ବାଳରେ ରଙ୍ଗ ଲଗାଇବା ଆରମ୍ଭ କରିବେ ଏବଂ ପ୍ରାକୃତିକ ରଙ୍ଗକୁ ଦୂରେଇବାକୁ ଚେଷ୍ଟା କରିବେ, ତେବେ ଏହା ମଧ୍ୟ କଳିଯୁଗର ଶେଷର ଲକ୍ଷଣ ଅଟେ। ଯେଉଁଦିନ ଗୋଟେ ଝିଅ ନିଜ ପିତାଙ୍କ ଉପରକୁ ହାତ ଉଠାଇବେ, ତେବେ ଜାଣିବେ କଳିଯୁଗର ଶେଷ ସୀମାରେ ରହିଛି। କଳିଯୁଗରେ କେହି ମଧ୍ୟ ପରସ୍ପରକୁ ସତ କହିବେ ନାହିଁ। ପତି ପତ୍ନୀଙ୍କୁ, ପିଲାମାନେ ବାପା ମାଆଙ୍କୁ ମଧ୍ୟ ସତ କହିବେ ନାହିଁ। କଳିଯୁଗରେ ଝିଅମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିବେ। ନିଜ ପରିବାରର ଲୋକ ମଧ୍ୟ ଶୋଷଣ କରିବେ। ବାପା ଝିଅ, ଭାଇ ଭଉଣୀ, କୌଣସି ସମ୍ପର୍କ ଠିକ୍ ରହିବ ନାହିଁ। କଳିଯୁଗରେ ବିବାହ ଏକ ବ୍ୟକ୍ତିଗତ ବୁଝାମଣା ଅଟେ। ପତି ପତ୍ନୀଙ୍କର ଓ ପତ୍ନୀ ପତିଙ୍କର ସମ୍ମାନ କରିବେ ନାହିଁ। କୌଣସି ବୈବାହିକ ଜୀବନ ଠିକ୍ରେ ଚାଲିବ ନାହିଁ। ଯେଉଁପରି ସତ୍ୟଯୁଗର ଲୋକଙ୍କର ଆୟୁ ଅଧିକା ଥିଲା, ସେହିପରି କଳିଯୁଗର ଲୋକଙ୍କର ଆୟୁ 20ରୁ 30 ବର୍ଷ ମଧ୍ୟରେ ହିଁ ରହିବ ଏବଂ ଲୋକଙ୍କର ମୃତ୍ୟୁ ପୀଡ଼ାଦାୟକ ହେବ। କଳିଯୁଗର ଲୋକଙ୍କର ମନରେ ବେଇମାନି ଅଧିକା ବଢ଼ିବ। ଜଣେ ଅନ୍ୟ ଜଣଙ୍କୁ ଠକିକି ଟଙ୍କା ରୋଜଗାର କରିବ। ସେ ସମୟରେ ଘୋର କଳିକାଳ ଆସିବ। କଳିଯୁଗରେ କୌଣସି କାନୁନ ବ୍ୟବସ୍ଥା କାମ ଦେବ ନାହିଁ। ସବୁ ନିଜ ନିଜ ଇଚ୍ଛାରେ ଅନୁସାରେ ଚାଲିବେ। ସାରା ଦେଶରେ ଅକାଳ ଲୋକ ଭୋକିଲା ରହିବେ। ଏପରି ଦେଖିଲେ ଜାଣିବେ କଳିଯୁଗର ଚରମ ସୀମାରେ ରହିଛି। ଯେତେବେଳେ 7 ବର୍ଷର ଝିଅ ସନ୍ତାନ ଜନ୍ମ ଦେବେ, ଜାଣିବେ ବର୍ତ୍ତମାନ ଘୋର କଳିକାଳ ଆରମ୍ଭ ହୋଇଛି ଏବଂ ଏହି ଘଟଣାର କିଛି ସମୟ ପରେ କଳିଯୁଗ ଶେଷ ହେବ। ଭଗବାନ ବିଷ୍ଣୁଙ୍କ କହିବା ଅନୁସାରେ ଶିବ ଓ ବ୍ରହ୍ମଦେବ ଏକ ହୋଇଯିବେ। ସେତେବେଳେ ତିନି ଦେବତା ମିଶି ଏହି ଯୁଗର ଅନ୍ତ କରିବେ। ଯେତେବେଳେ ତ୍ରିଦେବ ଏକତ୍ରିତ ହେବେ, ତ ଯୁଗର ଅନ୍ତ ସୁନିଶ୍ଚିତ ହେବ। ମହାପ୍ରଳୟ ଆସିବ ଏବଂ ଏହା ପାଣିରୁ ଆରମ୍ଭ ହେବ। ଏହାପରେ ଅଗ୍ନି ଓ ଏହାପରେ ବାୟୁର କରାଳ ରୂପ ଦେଖିବାକୁ ମିଳିବ। ଏହିପରି ମହାପ୍ରଳୟରେ ଯୁଗର ଶେଷ ହେବ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।